ପୂର୍ବରୁ କୃଷକର ଚାଷ ଜମିକୁ ସୌରଶକ୍ତି ମାଧ୍ୟମରେ ବିଜୁଳି ଯୋଗାଇବାର ଯୋଜନା ସଫଳ ରୂପ ନେଇଥିବା ବେଳେ ଏବେ ଘରକୁ ବିଜୁଳି ଯୋଗାଇବାର ଯୋଜନା ଦେଶର ଅନେକ ଲୋକଙ୍କ ଜୀବନକୁ କରିବ ଆଲୋକିତ। ଏଥିପାଇଁ ଉତ୍ସାହିତ ଦେଶର ସାଧାରଣ ନାଗରିକ। ଯୋଜନା ନୋ ଡାଉଟ୍ ଗୋଟେ ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏଇଟା, କିନ୍ତୁ ଏଇଟା ଠିକ୍ ବାଟରେ ହିତାଧିକାରୀ ବାଛିବା ଦରକାର। କେଉଁମାନେ ଲୋନ୍ ପାଇବେ, କେଉଁମାନେ ନିହାତି ଗରିବ, ଯେଉଁମାନଙ୍କର ବିଜୁଳି ଜଳୁନି, ଯେଉଁମାନଙ୍କର ସୋଲାର ସିଷ୍ଟମ୍ ଠିକ୍ ଭାବରେ କାମ କରିବ, ଏଇଟା ଗୋଟେ ଐତିହାସିକ ପଦକ୍ଷେପ ପ୍ରଧାନମନ୍ତ୍ରୀଙ୍କର, ଆକୁ ଆମେ ସ୍ୱାଗତ କରୁଛୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା, ଏହା ମାଧ୍ୟମରେ ସାଧାରଣ ଗରିବ ଖଟିକିଆ ମେହନତି ମଣିଷଟିଏ, ମଧ୍ୟବର୍ଗ ପରିବାରଟିଏ, ସେ ତାଙ୍କର ଗୋଟେ ସୋଲାର ଲାଇଟ୍ ତାଙ୍କ ଛାତ ଉପରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ଏବଂ ସେ 300 ୟୁନିଟ୍ ବିଜୁଳି ମୁକ୍ତ ପାଇବ, ଯେଉଁଟାକି ତାକୁ ଏଭଳି ଯେଉଁ ଜେନେରାଲ ଘରୋଇ ବିଜୁଳି ନେଇଛି ଯେଉଁଟା ତାକୁ ବୋଝ ହେଉଛି, ସେ ସେଥିରେ ମୁକ୍ତରେ ପାଇବ ଏବଂ ସ୍ୱାଧୀନ ଭାବେ ବି ମଧ୍ୟ ଚଳପ୍ରଚଳ କରିପାରିବ।